Happy birthday, happy birthday, happy birthday ମାମୁଁ। ନୂଆ ବର୍ଷରେ ନୂଆ ଶୁଭାରମ୍ଭଟି କରିନେବା। ଜାଣିଛି, ଭିଡ଼ିଓଟା ଗତ ବର୍ଷର, କିନ୍ତୁ ମୁଁ ଭାବିଲି ଯେହେତୁ ନୂଆ ବର୍ଷଟା, ଭାବିଲି ଏଇ ଭିଡ଼ିଓଟା ନୂଆ ବର୍ଷରେ ହିଁ ଦେବା। ମୋ ଭାଇର ଜନ୍ମଦିନ ହେଇଗଲାଣି, କିନ୍ତୁ ଯେହେତୁ ମୋର ଦେହ ଟିକେ ଭଲ ନଥିଲା, ମୁଁ କହିଲି ଏଇ ଭିଡ଼ିଓଟା ନୂଆ ବର୍ଷରେ ହିଁ ଦେବି। ତ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଭାଇକୁ ୱିଶ୍ କଲେ, ମାନେ ମୋ ପିଲାମାନେ ୱିଶ୍ କଲେ ତା ମାମୁଁଙ୍କୁ। ଆଉ ବହୁତ ମେହନତ କରି କରିଥିଲା। ତାପରେ ଆଜି ତା ପାଇଁ ସ୍ପେଶାଲ୍ ମୁଁ ଆଜି ଘରେ ବନେଇଥିଲି। ସେମାନେ ଆସିବା ପୂର୍ବରୁ, ମୋ ଭାଇ ଭାଉଜ, ମୁଁ କ୍ଷୀରି ବନେଇ ରଖିଦେଇଥିଲି, ତାକି କ୍ଷୀରିଟା ନା ଥଣ୍ଡା ହେଲା ପରେ ହିଁ ଖାଇବାକୁ ଭଲ ଲାଗେ ସ୍ପେଶାଲି। ତାପରେ କ୍ଷୀରି ବନେଇ ସାରିଲା ପରେ ଦେଖନ୍ତୁ, ଆଜି ତାର ପସନ୍ଦର ଆଜି ଆମେ ବନଉଛୁ ମସରୁମ୍ ବିରିୟାନୀ କୁହନ୍ତୁ, ପୁଲାଉ କୁହନ୍ତୁ, ଯାହା ବି ଆପଣ କହିପାରିବେ। ବିରିୟାନୀ ଏଥିପାଇଁ କହୁଛି, କାହିଁକିନା ସବୁତକ ଷ୍ଟେପ୍ ଆମର ବିରିୟାନୀ ୱାଇଜ୍ ହିଁ ହେଇଥିଲା। ଯେହେତୁ ଟାଇମ୍ର ବଚତ ହେବ କହିକି ଆମେ ପୁଲାଉ ଟାଇପ୍ର କରିଦେଇଥିଲୁ। ତ ଯେମିତି ଦେଖିଲେ, ସବୁ ମସଲାଟା କୁକ୍ ହେଇସାରିଲା। ସବୁତକ ମସଲା ନିଆ ହେଇଥିଲା, କିନ୍ତୁ ମୁଁ ଏମିତି ଭୁଲକ୍କଡ଼ ମଣିଷ, ମସରୁମ୍ ପକାଇବା ହିଁ ଭୁଲି ଯାଇଥିଲି। ତ ଚାଉଳ ପକାଇଲା ପରେ, ବିରିୟାନୀ ଚାଉଳ ପକାଇଲା ପରେ, ଏଇଟା ଆକ୍ଚୁଆଲି ବିରିୟାନୀ ଚାଉଳ ନୁହଁ, ଏଇଟାକୁ କୁହନ୍ତି ଆମର ଗୋଟେ ବାସମତୀ ରାଇସ୍ ଆସେ, ମାନେ ବହୁତ ଛୋଟିଆ ଛୋଟିଆ, ସେଇ ରାଇସ୍ଟା ଏଇଟା। ମାନେ ଖାସ୍ କରିକି ଆମର କ'ଣ କୁହନ୍ତି, ମସୁରୀ, ଶ୍ୟାମ ମସୁରୀ ଟାଇପ୍ର ଚାଉଳଟା ଏଇଟା ସ୍ପେଶାଲି ଆମର ବିରିୟାନୀ ପାଇଁ ଆସିଥାଏ। କାହିଁକିନା ବିରିୟାନୀର ଦାନାଟା ନା, ମାନେ ଚାଉଳ ଦାନାଟା ଟିକେ ଲମ୍ବା ଲମ୍ବା ଥାଏ, କିନ୍ତୁ ଏୟାର ଦାନାଟା ଛୋଟିଆ ଛୋଟିଆ ଥାଏ ଆଉ ଟେଷ୍ଟ ୱାଇଜ୍ ବହୁତ ଅସମ୍ ଥାଏ। ଆଉ ଗୋଟେ ନ୍ୟୁ ଡିଫରେଣ୍ଟ ଷ୍ଟାଇଲରେ ଆପଣମାନଙ୍କ ସହିତ ଦେଖନ୍ତୁ, ଯେମିତି ସବୁ ଧୀରେ ଧୀରେ ଆପଣମାନେ ବୁଝିପାରିବେ। ସବୁତକ ମସଲା ପକାଇ ପକାଇ ଯାଇଛି। ଏଇ ଟାଇପ୍ରେ ଯଦି ପନିର ବନେଇକି ଖାଉଛନ୍ତି, ତାହେଲେ ୱାଓ, ଜବରଦସ୍ତ। ପୁଦିନା ପକାଇବେ, ଏମିତି ପକାଇବେ, ମସଲା ବନେଇବେ, ତ ପୁଦିନା ପନିରଟା ଏଇଟା ବନିଥିଲା। ଟେଷ୍ଟ ୱାଇଜ୍ ଏକଦମ ଅସମ୍, ମାନେ ଏତେ ଟେଷ୍ଟ ଥିଲା କହିବାର ନାହିଁ। ସେପଟେ ତ ମାନେ କ'ଣ କୁହନ୍ତି, ମସରୁମ୍ ପୁଲାଉ ତ ନମ୍ବର ୱାନ୍ ଥିଲା ହିଁ ଥିଲା। ତାକୁ ଟକ୍କର ଦେଲା ଭଳି ଏ ପୁଦିନା ଆମର ପନିର ମଧ୍ୟ ଜବରଦସ୍ତ ଥିଲା। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ନ ଲାଗିବ, ମୋତେ କହିବେ। ଏମିତି ଭାବରେ ଥରେ ରୋଷେଇ କରି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ସ୍ପେଶାଲ୍ ଦିନ ଗୁଡ଼ା ଆହୁରି ସ୍ପେଶାଲ୍ ବନେଇ ଦିଅନ୍ତୁ। ହଁ, ନୂଆ ବର୍ଷ ଅଛି, ଆଜି ରାତିକି ବନେଇ ଖାଆନ୍ତୁ। ମୁଁ ଦିନରେ ଭିଡ଼ିଓ ଛାଡ଼ି ଦେଉଛି, ଆପଣ ରାତିକି ବନେଇ ଖାଆନ୍ତୁ। ମୋ ସହିତ ଆପଣମାନଙ୍କର ଓପିନିଅନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏ ରେସିପି ଗୁଡ଼ା କେମିତି ଲାଗିଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଟିରୁ ଲାଳ ଆସିଲା। ଥାଉ, ପକେଇ ଦେ। କଣ କରିବା, ଡିଜିଟାଲରେ ତ ଖାଇପାରିବେନି ନା ଆପଣ ଏମିତି ଭିଡ଼ିଓ ଥ୍ରୁରୁ। ନିଜେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦିଅନ୍ତୁ। ରହିଲି, ବାଏ, ଲଭ୍ you, ଜୟ ଜଗନ୍ନାଥ, ଧନ୍ୟବାଦ।